ଫ୍ରେଣ୍ଡସ ନୂତନ ଆମେ 8i କ୍ୱେଶ୍ଚିନ ସଲ୍ଭ କରିବା। 8i କ୍ୱେଶ୍ଚିନ ହେଉଛି 10 + 6 + 2 ଏହି ଅନୁକ୍ରମରେ AS15 କେତେ ଅର୍ଥାତ 15ଟି ପଦର ସମଷ୍ଟି କେତେ। ତ ବର୍ତ୍ତମାନ ଦେଖନ୍ତୁ 10, 6, 2 ତ ଏଇଥିରେ ମୁଁ କମା ଦେଇ ଲେଖିବି 10, 6, 2 ଏଇଭଳି ଲେଖିବି। ତ ଏଠାରେ ପ୍ରଥମତଃ କି ହବ ନା a ଇକ୍ୱାଲ ଟୁ 10। ତ 10 ରୁ 4 କମିଲେ 6, 6 ରୁ 4 କମିଲେ 2 ଅର୍ଥାତ ପ୍ରତ୍ୟେକ ଥର 4 4 କମି କମି ଯାଉଛି। ବା ଡି ହଉଛି କେତେ ନା 6 - 10 ଯୋଉଟା ହଉଛି -4 ବା 2 - 6 - 4 ତେଣୁ ପ୍ରତ୍ୟେକ ଥରରେ ଯୋଉ ଅନ୍ତରଟା ସମାନ ରହୁଛି ଯାହା ହଉଛି ସାଧାରଣ ଅନ୍ତର ଡି ଇକ୍ୱାଲ ଟୁ -4। 2 6 ପଢନ୍ତୁ ବା 6 10 ପଢନ୍ତୁ ଡି ଇକ୍ୱାଲ ଟୁ -4। ତ ଏଇ ପର୍ଯ୍ୟନ୍ତ ଆମକୁ 15ଟି ପଦ ପର୍ଯ୍ୟନ୍ତ ନିର୍ଣ୍ଣୟ କରିବାକୁ ପଡିବ। 15ଟି ପଦ ପର୍ଯ୍ୟନ୍ତ ସମସ୍ତ ପଦର ସମଷ୍ଟି କାଢିବାକୁ ପଡିବ S15। ତ 15ଟି ପଦ ପର୍ଯ୍ୟନ୍ତ ସମସ୍ତ ପଦର ସମଷ୍ଟି କାଢିବାକୁ ହେଲେ ଆମକୁ 15ତମ ପଦଟି କିଏ କାଢିବାକୁ ପଡିବ ଅର୍ଥାତ ଏଠି କିଏ ରହୁଛି T15ରେ କିଏ ରହୁଛି ଜାଣିବାକୁ ପଡିବ। ତ T15ରେ କିଏ ରହୁଛି ଜାଣିବା ପାଇଁ ଆମକୁ TN କାଢିବାକୁ ପଡିବ କାରଣ TN କାଢିଦେଲେ ଆମେ T ଇଏ ପାଇଯିବ। ତ TN ପ୍ରଥମେ କାଢିବାକୁ ପଡିବ। ତ TN କାଢିବା ପାଇଁ ଫର୍ମୁଲା ହଉଛି A+N-1D ଏ ଜାଗା ଲେଖିଦବା 10 ଲେଖା ହେଇଛି +15 - 1 ଡି ହଉଛି -4। ତ ହିସାବ କଲେ 15 × 1=14 14 × -4 -56 + 10 -46 ଅର୍ଥାତ T15 ହେଇଗଲା -46 ଅର୍ଥାତ ଆମର 10, 6, 2 ଏଭଳି ଗଲେ ଯୋଉ ଆମେ ହିସାବ କରିବାକୁ ଚାହୁଁଛେ ଶେଷ ପଦ ସେ ଶେଷ ପଦଟା ହେଇଗଲା -46। ତ ଆମକୁ ଏତିକି ମିଶେଇବାର ଅଛି ବର୍ତ୍ତମାନ ଏତିକି ଯୋଉ ମିଶ୍ରଣ ଫଳ ଆମେ କାଢିବାକୁ ଚାହିଁବା କୋଉ ମିଶେଇ ମିଶ୍ରଣ ଫଳ କାଢିବାକୁ ଚାହୁଁଛେ ତା ପାଇଁ ଆମେ ଆବଶ୍ୟକୀୟ ଫର୍ମୁଲା ବା ସୂତ୍ରଟି ହେଉଛି SN=N/2 A+L। ତ ଆମେ S15 କାଢିବା ଯାହା ହଉଛି 10 + 6 + 2 ଏମିତି ଗଲେ ଶେଷ ପଦ ହଉଛି -46। ତ ଏଇ କ୍ଷେତ୍ରରେ SN=N/2 ଥିଲା ତ ଆମେ କେତୋଟି ପଦ ପର୍ଯ୍ୟନ୍ତ କାଢିବାକୁ ଚାହୁଁଛେ ଆମେ 15ଟି ପଦ ପର୍ଯ୍ୟନ୍ତ ସମସ୍ତ ପଦ ସମସ୍ତେ ସମସ୍ତେ କାଢିବାକୁ ଚାହୁଁଛେ। ତ S15 = ଅର୍ଥାତ ଆମେ 15 N ଜାଗାରେ 15 ଲେଖିବ 15/2 2 ପ୍ରଥମ ପଦ କି ଥିଲା ନା ପ୍ରଥମ ଥିଲା 10 ଏବଂ ଶେଷ ପଦ କି ଥିଲା ଶେଷ ପଦ ଥିଲା -46 ତେଣୁ L ଜାଗାରେ ଲେଖିଲେ -46 15/2 2 10 + -46 ହେଲା -36 କ୍ୟାନସଲ ହେଇଗଲେ 2ରେ 15 × -18 15 × -18 15 × -18 ହେଲା 270 -200 ଦେଇଦେଲି -237 ହେଲା ଆବଶ୍ୟକୀୟ ଆନ୍ସର। ଇଏ ହେଲା 8i। ନେକ୍ସଟ ପାର୍ଟରେ ଆମେ J କୋଶ୍ଚିନ୍ କୁ ସମାଧାନ କରିବା।